ଶୁଣ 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 କରୋନା ଭାଇରସ ଠାରୁ କିପରି ନିଜକୁ ଦୂରେଇ ରଖିବା ଧ୍ୟାନ ଦେଇ ଶୁଣ। ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ କହୁଛୁ ଯାହା ବୁଝାଇ, ସବା ଜନେ କହୁଛୁ ଯାହା ବୁଝାଇ। ରୋଗ ଆକ୍ରମଣ ପୂର୍ବରୁ ସତର୍କ, ରୋଗ ଆକ୍ରମଣ ପୂର୍ବରୁ ସତର୍କ ହେବା ବିଜ୍ଞତା ଅଟଇ, ସବା ଜନେ ହେବା ବିଜ୍ଞତା ଅଟଇ। ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲଭିବା ନୁହଁ ସହଜ ସାଧ୍ୟ, ସବା ଜନେ ନୁହଁ ସହଜ ସାଧ୍ୟ। ସଂକ୍ରମଣ ରକ୍ଷା ପାଇଁ ସତର୍କତା, ସଂକ୍ରମଣ ରକ୍ଷା ପାଇଁ ସତର୍କତା ଅଟେ ମୁଖ୍ୟ ପ୍ରତିଷେଧ, ସବା ଜନେ ଅଟେ ମୁଖ୍ୟ ପ୍ରତିଷେଧ। କରୋନା ଗୋଟିଏ ଭୂତାଣୁ ଜନିତ ରୋଗ ଭାବେ ପରିଚିତ, ସବା ଜନେ ରୋଗ ଭାବେ ପରିଚିତ। ବହୁ ବୈଜ୍ଞାନିକ ଡାକ୍ତରମାନଙ୍କ ଏହା ପରୀକ୍ଷିତ ମତ, ସବା ଜନେ ଏହା ପରୀକ୍ଷିତ ମତ। ଅତ୍ୟନ୍ତ ସହଜ ସରଳ ଉପାୟ ସତର୍କତାର ତରିକା, ସବା ଜନେ ସତର୍କତାର ତରିକା। ସ୍ୱଚ୍ଛତା ଏହାର ମୁଖ୍ୟ ପ୍ରତିଷେଧ, ସ୍ୱଚ୍ଛତା ଏହାର ମୁଖ୍ୟ ପ୍ରତିଷେଧ। ସଂକ୍ରମଣ କରେ ରକ୍ଷା, ସୁଧି ଜନେ ସଂକ୍ରମଣ କରେ ରକ୍ଷା। ହେଳା କଲେ ଭେଳା ବୁଡ଼ିଯାଏ ବୋଲି ଅଛି ଯେ ପୁରୁଣା କଥା, ସୁଧି ଜନେ ଅଛି ଯେ ପୁରୁଣା କଥା। ରୋଗ ଭଳି ଶତ୍ରୁ ନ ମଡ଼ାଅ ପାଖ, ରୋଗ ଭଳି ଶତ୍ରୁ ନ ମଡ଼ାଅ ପାଖ। ଆଚରଣ ସତର୍କତା, ସବା ଜନେ ଆଚରଣ ସତର୍କ।